ଠିକ୍ କାଳିଆ ପାଣି ଖଣିର ଲୋଡ଼ିଂ ଲେବର ଯେଉଁ ଥିଲେ ବୋଝେଇ ଶ୍ରମିକ ତାଙ୍କର 41 ଖାତାଦାର ଆଜି 39 ଖାତାଦାର ଏବଂ ସବୁ ଶ୍ରମିକ ବୋଝେଇ ଶ୍ରମିକ ଯେତେ ଥିଲେ ସମସ୍ତେ ମିଶିଗଲେ SRC KMS ଇଣ୍ଡିଆନ୍ ଛାଡ଼ି ବର୍ତ୍ତମାନ ଆମ ସାଙ୍ଗରେ ମିଶିଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଦଳ ମଧ୍ୟ ତାଙ୍କୁ ସ୍ୱାଗତ କଲା ଦଳ ସେମାନେ ଆସିବା ଖାଲି ସୁବିଧାରେ ନୁହଁ ଯାଜପୁର ଜିଲ୍ଲାରେ ନୁହଁ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଜବୁତ ହେଲା ତା ଛଡ଼ା ସେ ସଂଗଠନ ତାଙ୍କର ଘଡ଼େଇ ସଂଗଠନ ଥିଲା ବା ଖଣି ଅଞ୍ଚଳରେ ଦୀର୍ଘ 35 ବର୍ଷ 40 ବର୍ଷ ଧରି 1980 ପୂର୍ବରୁ 1980 45 ବର୍ଷ ଧରି ସେ ସଂଗଠନ ମଧ୍ୟ ଦୀର୍ଘ ଭାଙ୍ଗିଲା କାରଣ କାଳିଆ ପରି ଥିଲା ତାଙ୍କର ମୂଳ ପିଣ୍ଡ ସେ ପିଣ୍ଡ ଆଜି ଦୌଡ଼ିଗଲା ଏହାପରେ ଆପଣମାନେ ଦେଖିବେ ଆହୁରି ପ୍ରଥମ କମ୍ପାଇଜ୍ରେ ସବୁ ସଂଗଠନ ଆସ୍ତେ ଆସ୍ତେ ଭାରତୀୟ ଜନତା ପାର୍ଟି ସମସ୍ତେ ସାମିଲ ହେବେ ଏବଂ ଆମ ସାଙ୍ଗରେ ରହିବେ ଜିନ୍ଦଲରେ ଚାକିରି କରୁଥିଲି 2003 ମସିହା ସବୁ ମାଇଁସିଆ କରିଛି ଆମେ ଯେଉଁ ପ୍ରାପ୍ୟ ପାଉଥିଲୁ ସେ ପ୍ରାପ୍ୟ ମିଳୁନାହିଁ ଯେଉଁ ଆମେ ପାଉଥିଲୁ ଫାଇଲାନ୍ 2 ବର୍ଷ ମୁଁ ପାଇଛି 2ଟା ଫାଇଲାନ୍ ପାଇଛି 20% 45 ଦିନ ଫାଇଲାନ୍ ପାଇଛି 6,500,000 ଟଙ୍କା ଫାଇଲାନ୍ ପାଇଛି ବର୍ତ୍ତମାନ ଆଜି ଆଜି କାହିଁକି ଆପଣ କହୁଛନ୍ତି ଏ ଆଜ୍ଞା ଦେଲେ ନାହିଁ ଏ ଚନ୍ଦା ଆଉ ଏଇ ଯୋଉ ଦାନି ହଳେଇ ଦେଲେ ନାହିଁ ଚନ୍ଦା କିଏ ଚନ୍ଦା ଚନ୍ଦା ଆଉ ଦାନି କଣ ଦେଲେ ନାହିଁ ଆମ ପଇସା ଦଉନାହାନ୍ତି ଆମେ ଯୋଉ ପାଉଥିଲୁ 20% ବୋନସ ଏଗ୍ରିମେଣ୍ଟ 14% ଆମ ଭିଡ଼ିଆ ଫିଡ଼ିଆ ଥିଲା ସେଟା ମୁଁ କହୁନାହାନ୍ତି 823,000 ପେମେଣ୍ଟ ଥିଲା ଏଇନା 16,000 ପେମେଣ୍ଟ ପାଉଛି ହେଲ୍ପର ମୁଁ ତ ମେକାନିକ ପିଲା ଯୋଉ ଆପଣଙ୍କର ଆଜ୍ଞା ଯୋଉ ଚନ୍ଦା ପ୍ରଫୁଲ୍ଲ ଘଡ଼େଇ କଥା କହିଲେ ଡାନି ଘଡ଼େଇ କଥା ଆପଣଙ୍କ ପଇସା କଣ ଲୁଟିକି ଖାଇଦେଲେ ସେଟା ତ ଖାଉଛି ସବୁବେଳେ ଓ ସେଥିଲାଗି ଆଜି ବାଧ୍ୟ ହୋଇ ଆଜି ବିଜେପିର ଯୋଗ ଦେଲେ ମୁଁ ତ ଦେଇଛି ବିଜେପିର ଯୋଗ ଦେଇଛି ଆଜି ବିଜେପିର ସେଥିଲାଗି ମିଶିଲେ ଆଜି ଫାଷ୍ଟ ତାହେଲେ ଯୋଉ ବାପ ପୁଅ ଥିଲେ 34 ବର୍ଷ ହେଲା ଶାସନ କରିଥିଲେ ପୁରା ଛାଡ଼ିଦେଲେ ତାଙ୍କୁ ଛାଡ଼ିଦେଲି ଆଉ ଯିବି ନାହିଁ ତା ପାଖକୁ जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।